ରାଇଟ୍ ରାସ୍ତା ଉପରେ ଏଠି ଲେଫ୍ଟ ସାଇଡ୍ ବନ୍ଦ ଥିଲା, ଏଇ ରାଇଟ୍ ସାଇଡ୍ରେ ବସିଛି ଅଛି। ୱେ ଟୁ ରେପ୍ଟାଇଲ୍ ହାଉସ୍ ସ୍ନେକ୍ସ ଆଗକୁ ଅଛି। ଏଠି କ'ଣ ଗୋଟେ ଅଛି, ଫସଲ ପାର୍କ ସବୁ ଇଣ୍ଡିଆ ସବୁ ଭେରାଇଟି ଭେରାଇଟି ପଥର ଅଛି ଏଠି ଗ୍ରାନାଇଟ୍। Wait to snake. ଆମେ ଏଇ ସାଇଡ୍ ଦେଇକି ଏଠି ଏସବୁ କ୍ରସ୍ କରିକି ଜେବ୍ରା କ୍ରସିଂ ମଝିରେ ଏଠି ଅଛି ଗୋଟେ ଏ ରୋଡ଼ଟା କେଉଁଠି ଅଛି, ବଟରଫ୍ଲାଏ କତିରେ ଅଛି। ଗାର୍ଡ଼ନିଂ ବଢ଼ିଆ ହେଇଛି ସବୁଠୁ, ଏଇଟା ବି ବହୁତ ଭଲ ସଫା ସୁତୁରା ଅଛି ଚାରିଆଡ଼େ। ମୁଁ ଭାବୁଛି କ୍ଲିନ୍ଲି ଆପଣମାନଙ୍କୁ ନନ୍ଦନକାନନ ଠାରୁ ବେଷ୍ଟ ଲାଗିବ ବୋଲି। ଓକେ ତିନିଟା ବି ଅଛି।
তাহলে কুম্ভীর মানে বহুত আছেন প্রচুর মাত্রার। সবু বাইরে শুয়েছেন পথর, জনা পড়ে না পথর কোটা কোন বোর্ড এই সারে উঠে দিলে টিকে। হ্যাঁ চাললে পচাশ কোটি ধরছেন ভিতরে।